କନସିଡର କଲେ ସେ ନିଜେ ବି କହିଲେ ଯେ ଯାହା ବି ହେଇଛି ତଦନ୍ତ ହେଇକି ରାଜ୍ୟ ସରକାର କାଲି ନିଷ୍ପତ୍ତି ନେଇକି ଦୁଇଟା ପରେ ଆପଣମାନଙ୍କୁ ଆଉ ଆମକୁ ପୁରା ଆମେ ତ ଯାହା ନନ୍ ଅଫିସିଆଲି ଜାଣିଲୁ ଆମର ଏକ୍ଜାମ୍ କ୍ୟାନସଲ୍ ହବ କିନ୍ତୁ ଅଫିସିଆଲି ଆପଣମାନଙ୍କୁ ଯେଉଁ ଆପଣ ରିଟର୍ନ ମାଗୁଛନ୍ତି ସେ ରିଟର୍ନ ତ ସେ ଧରିକି ବସିକି ଦେବେନି ସେଠି ପ୍ରପର୍ ତାର ପ୍ରୋସିଜିଅର ଅଛି ସେ ପ୍ରୋସିଜିଅର ଅନୁସାରେ କାଲି ଦୁଇଟା ପରେ ସେଟା ଆନାଉନ୍ସ କରିବେ বিভূতি।